ସ୍ୱାମୀ ବିବେକାନନ୍ଦ ବେଦାନ୍ତର ହେଉଛନ୍ତି ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ। ସନାତନ ଧର୍ମକୁ ବିଶ୍ୱ ଦରବାରରେ ସେ ପରିଚିତ କରିଥିଲେ। 1893 ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ ସ୍ୱାମୀ ବିବେକାନନ୍ଦ। ହିନ୍ଦୁ ଧର୍ମ ଉପରେ ସେ ଚମତ୍କାର ଭାଷଣ ଦେଇ ସାରା ବିଶ୍ୱରେ ପରିଚିତ ହୋଇପାରିଥିଲେ। ଧର୍ମ ପ୍ରତି ତାଙ୍କର ଅଗାଢ ଭାବନା ପିଲାଟି ବେଳୁ ଜଣାପଡ଼ିଯାଇଥିଲା। ସେଥିପାଇଁ ପାଠ ପଢ଼ିବା ସମୟରେ ମଧ୍ୟ ସେ ଉପାସନାରେ ଯୋଗ ଦେଉଥିଲେ। ତାଙ୍କ ମତ ଅନୁସାରେ ରାମକୃଷ୍ଣ ଅବତାରରେ ଜ୍ଞାନ, ଭକ୍ତି ଏବଂ ପ୍ରେମ, ଅନନ୍ତ ଜ୍ଞାନ, ଅନନ୍ତ ପ୍ରେମ, ଅନନ୍ତ କର୍ମ, ଅନନ୍ତ ଜୀବଙ୍କ ପ୍ରତି ଦୟା, ସମଗ୍ର ହିନ୍ଦୁ ଜାତି ସହସ୍ର ଯୁଗ ଧରି ଯାହା ଚିନ୍ତା କରିଆସିଛି, ସେ ଏକ ଜୀବନରେ ହିଁ ସେ ସମୁଦାୟ ଭାବ ଉପଲବ୍ଧ କରିଛନ୍ତି। ଜୀବନ ସଫଳ ଜାତିର ବେଦ ସମୂହର ଜୀବନ୍ତ ଟିକା ସ୍ୱରୂପ ସର୍ବଭାବର ଏପରି ସମନ୍ୱୟ ଜଗତ ଇତିହାସରେ ଆଉ କେଉଁଠି କ'ଣ ଦେଖିବାକୁ ମିଳେ। ସେ ଆହୁରି ମଧ୍ୟ କୁହନ୍ତି, ଏହି ନୂତନ ଅବତାର ବା ଶିକ୍ଷକଙ୍କର ଏହି ଶିକ୍ଷା ଯେ ଏବେ ଯୋଗ, ଭକ୍ତି, ଜ୍ଞାନ ଏବଂ କର୍ମର ଉତ୍କୃଷ୍ଟ ଭାବ ଏକ କରି ନୂତନ ସମାଜ ଗଠନ କରିବାକୁ ହେବ। ଜନସାଧାରଣଙ୍କୁ ଏବଂ ଦରିଦ୍ରମାନଙ୍କୁ ସୁଖୀ କରିବାକୁ ହେବ ଆଉ ଆନନ୍ଦିତ ହୁଅ ଯେ ତୁମ୍ଭେମାନେ ହିଁ ତାଙ୍କ କାର୍ଯ୍ୟ କରିବାର ନିର୍ବାଚିତ ଯନ୍ତ୍ର। ଧର୍ମର ବନ୍ୟା ଆସିଛି ମୁଁ ଦେଖିଛି, ତାହା ସମଗ୍ର ପୃଥିବୀକୁ ଭସେଇ ନେଇଯାଉଛି। ଅଦ୍ୟମ, ଅନନ୍ତ ଏବଂ ସର୍ବଗ୍ରାସୀ, ସମସ୍ତେ ଆଗେଇ ଯାଅ। ସମସ୍ତଙ୍କର ଶୁଭେଚ୍ଛା ତାଙ୍କ ସଙ୍ଗେ ଯୋଗ କରିଦିଅ। ସକଳ ହସ୍ତଇ ପଥର ବାଧା ଘୁଞ୍ଚାଇ ଦେଉ। ଜୟ ପ୍ରଭୁଙ୍କର ଜୟ। ଶେଷରେ ସେ କହିଥିଲେ ଯେ ତାଙ୍କର ସେବା ପାଇଁ ତାଙ୍କର ସେବା ନୁହେଁ, ତାଙ୍କ ସନ୍ତାନଙ୍କର ଗରିବ ଗୁରୁ ବା ତାଙ୍କ ଭିତରେ ସେ ଆସିବେ, ତାଙ୍କ ମୁହଁରେ ସରସ୍ୱତୀ ବସିବେ, ତାଙ୍କ ବକ୍ଷରେ ମହାମାୟା ମହାଶକ୍ତି ରୂପରେ ଅଧିଷ୍ଠିତ ହେବେ। ଏମିତି କିଛି ମହତ୍ ବାଣୀ ଶୁଣାଇଥିଲେ ସ୍ୱାମୀ ବିବେକାନନ୍ଦ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।